ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ଷଣ୍ଢଗଡ଼ାଠାରେ ଓଁ ଶ୍ରୀ ଶ୍ରୀ ହନୁମାନମାନଙ୍କ 13ତମ ବାର୍ଷିକ ଉତ୍ସବ ଭକ୍ତମୟ ପରିବେଶରେ 2 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଶାଳ କଳସ ଶୋଭାଯାତ୍ରା, ବାହାର କଳସ ଗାଁ ଭ୍ରମଣ କରି କଳସ ବୁଡ଼ାଇ ହନୁମାନ ମନ୍ଦିରକୁ ଫେରିଥିଲେ। ହନୁମାନ ଚାଳିଶା ପଠନ, ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ସମୟରେ ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରୁ ଆସୁଥିବା ଭକ୍ତମାନଙ୍କ ପାଇଁ କମିଟି ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ବିଶେଷ ଆକର୍ଷଣ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ପ୍ରୋଗ୍ରାମ ଅନୁଷ୍ଠିତ। ଏସ୍ବିଡି କ୍ଲବ ସଭାପତି ଶ୍ରୀଯୁକ୍ତ ନିଶାକର ମଲ୍ଲିକ, ସମ୍ପାଦକ ରତିକାନ୍ତ ନାୟକ, ଏସ୍ବିଡି କ୍ଲବର ସମସ୍ତ ସଦସ୍ୟମାନେ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସଫଳ କରାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅମରନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍। ଆଉ ଆମର ଏ ଯୋଉ ଅନୁଷ୍ଠାନ ହଉଛି ଜୟ ବଜରଙ୍ଗୀ ଏସବିଡି କ୍ଲବ ତରଫରୁ, ଏଇଟା ଦୀର୍ଘ 13 ବର୍ଷ ଧରି ଅନୁଷ୍ଠିତ ହେଇଯାଇଛି। ଏବେ ବହୁତ ଧୁମଧାମରେ ପାଳନ ହଉଛି, ଯାହାକି ଆମର ଏଇ ବ୍ଲକରେ ସୁପରିଚିତ ହେଲାଣି। ଆମର 2 ଦିନ ଯାକ ହଉଛି, 108 କଳସ ବୁଡା ଯାଉଛି ଆଉ 2 ଦିନ ପ୍ରହରୀ ଆମର ଦିଆଯାଉଛି, ଯାହାକି ହଜାର ହଜାର ଲୋକ ଆସିକି ଏପଟେ ଆମର ପ୍ରସାଦ ସେବନ କରୁଛନ୍ତି। ଆଉ ଏଇଟା ଆମ ଅଞ୍ଚଳବାସୀ ବହୁତ ସୁରୁଖୁରୁରେ ଆସିକି ଯୋଗଦାନ କରୁଛନ୍ତି ଆଉ ସମସ୍ତେ ଆମର ବଜରଙ୍ଗ ବାଲିର ଆଶୀର୍ବାଦ ନେଉଛନ୍ତି। ମୁଁ ରଜନୀକାନ୍ତ ଜେନା, କଂସାରୀପୁର। ଏଠି ଯୋଉ ଷଣ୍ଢଗଡ଼ା କ୍ଲବ, ଷଣ୍ଢଗଡ଼ା ବଜରଙ୍ଗ ଡେଭଲପମେଣ୍ଟ କ୍ଲବ ତରଫରୁ ଏଠି ଯୋଉ 13 ବର୍ଷ ହେଇଗଲାଣି, ଏଠି ବଜରଙ୍ଗୀ ମହାପ୍ରଭୁଙ୍କର ଏଠି ଉତ୍ସବ ପାଳନ କରାହଉଛି, ବାର୍ଷିକ ଉତ୍ସବ। ଏଠି ବହୁତ ଧୁମଧାମରେ ଏଠି ଷଣ୍ଢଗଡ଼ାର ସମସ୍ତ ଯୁବ ପିଢି ତଥା ସମସ୍ତ ଏଠି ମା ମାନଙ୍କର ସହଯୋଗ ଏଠି ରହିଛି। ଆଉ ଏଠି ଖୁବ ଧୁମଧାମରେ ଏଠି ପାଳନ କରାହଉଛି। 2 ଦିନ ଧରି ଏଠି ଆମର ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଉଛି।